ଭାରତର ଗୋଟିଏ ଗାଁରେ ହରିଆ ଆଉ ତାର ପତ୍ନୀ ସୁଷମା ରହୁଥିଲେ। ସେଇ ଦୁଇ ଜଣଙ୍କର ଜୀବନ ଏମିତିରେ ତ ବହୁତ ଖୁସିରେ କଟୁଥିଲା, କିନ୍ତୁ ତାଙ୍କୁ ଗୋଟିଏ କଥା ସବୁବେଳେ ଚିନ୍ତିତ କରୁଥିଲା। ସେମାନଙ୍କର କୌଣସି ସନ୍ତାନ ନଥିଲା। ତାଙ୍କୁ ଯେତେବେଳେ କିଏ ଦେଖା କରିବାକୁ ଆସୁଥିଲେ, ସୁଷମା, ଏବେ ତ ହରିଆକୁ ଗୋଟିଏ ଛୋଟ ପିଲା ଦେଇଦେ। ତୁମ ଦୁଇ ଜଣଙ୍କର ବୟସ ବଢୁଛି, ଆଉ ଡେରି କରନି। ହଉ ଖୁଡି, ରହିଲି। ଲୋକମାନଙ୍କର ଏମିତି ସବୁ କଥା ଶୁଣି ସୁଷମା ଆଉ ହରିଆ ବହୁତ ଦୁଃଖୀ ହେଇଯାଉଥିଲେ। ଦୁଇ ଜଣ ସବୁଦିନ ଭଗବାନଙ୍କୁ ଗୋଟିଏ ସନ୍ତାନ ପ୍ରାପ୍ତି ପାଇଁ ପ୍ରାର୍ଥନା କରୁଥିଲେ। ଶ୍ରାବଣର ମାସ ଥିଲା, ଆଉ ବହୁତ ସମୟ ଧରି ମେଘ ବର୍ଷୁଥିଲା, ଆଉ ବିଜୁଳି ଚମକୁଥିଲା। ହଠାତ୍ ମଧ୍ୟରାତ୍ରିରେ ହରିଆ ଘରର ବାହାର କବାଟରେ ଠକ୍ ଠକ୍ ଶବ୍ଦ ହେଲା। ହରିଆ ଆଉ ତାର ପତ୍ନୀ ଯେତେବେଳେ କବାଟ ଖୋଲିଲେ, ସେତେବେଳେ ସେମାନଙ୍କୁ କେହି ଦେଖାଗଲେନି। ହେଲେ ଯେତେବେଳେ ସେମାନେ ତଳକୁ ଦେଖିଲେ, ଇଏ ତ ଗୋଟେ ମୂଷାଟେ। ଇଏ ଏଇ ବର୍ଷାରେ ଭିଜିକି ଏମିତି ଥରୁଛି। ସୁଷମା, ଇଏ କୌଣସି ସାଧାରଣ ମୂଷା ନୁହେଁ। ଆର ଆକାର ଅନ୍ୟ ମୂଷାମାନଙ୍କଠାରୁ ବହୁତ ବଡ଼ ଅଛି। ହଁ, ଠିକ କଥା। କିନ୍ତୁ ଆମେ ଏବେ କ'ଣ କରିବା? ଆମେ ଆକୁ ଭିତରକୁ ନେଇଯିବା, ବାକି ସବୁ ପରେ ଦେଖିବା। ହରିଆ ସେ ମୂଷାଟିକୁ ଉଠେଇଲା ଆଉ ଗୋଟିଏ ତକିଆ ଉପରେ ରଖିକିରି ତାକୁ ନିଆଁ ପାଖରେ ଶୋଇ ଦେଲା। ତାପରେ ହରିଆ ଏବଂ ସୁଷମା ଦି ଜଣ ଶୋଇପଡ଼ିଲେ। ତା ପରଦିନ ଯେତେବେଳେ ଦି ଜଣ ଉଠିଲେ, ସେ ଦି ଜଣ ଚମକି ପଡ଼ିଲେ, କାରଣ ସେଇ ମୂଷାଟି ଗୋଟିଏ ଶିଶୁ କନ୍ୟାରେ ବଦଳି ଯାଇଥିଲା। ଏଇଟା କେମିତି ସମ୍ଭବ ହେଲା? ହେଇଟି, ଇଏ ଭଗବାନ ଆମକୁ ଦେଇଥିବା ଗୋଟିଏ ବରଦାନ। ଆମେ ସବୁବେଳେ ସନ୍ତାନ ପ୍ରାପ୍ତି ପାଇଁ ପ୍ରାର୍ଥନା କରୁଥିଲେ ନା, ଇଏ ସେଇ ପ୍ରାର୍ଥନାର ଫଳ ଅଟେ। ଇଏ ଆମ ଝିଅ। ସେ ଶିଶୁ କନ୍ୟାଟି ନିଦରୁ ଉଠିଲା, ଆଉ ସୁଷମା ତାକୁ କୁଣ୍ଢେଇ ପକେଇଲା। ଏବେ ହରିଆ ଆଉ ସୁଷମାର ଜୀବନ ସମ୍ପୂର୍ଣ୍ଣ ହେଇଯାଇଥିଲା। ତାଙ୍କ ଜୀବନ ଆହୁରି ସୁଖମୟ ଏବଂ ଆନନ୍ଦମୟ ହେଇଯାଇଥିଲା। ଝିଅ, ମୋ ଝିଅ ମୁସ୍କିନ୍, କୋଉଠି ଲୁଚିଛ? ତମେ ତ ମତେ ପୁଣି ଖୋଜି ନେଲ। ଏମିତି ସମୟ ବିତି ଚାଲିଲା, ଆଉ ଏବେ ମୁସ୍କିନ୍ ବଡ଼ ହେଇଯାଇଥିଲା। ସିଏ ଏବେ ଗୋଟିଏ ସୁନ୍ଦର ଯୁବତୀ ପାଲଟି ଯାଇଥିଲା। ହେଇଟି, ଏବେ ଆମକୁ ମୁସ୍କିନ୍ ପାଇଁ ଗୋଟେ ଭଲ ବର ଖୋଜିବା ଉଚିତ। ସେଇଟା ତ ଠିକ, କିନ୍ତୁ ତମେ ତ ଜାଣିଛ ଯେ ମୁସ୍କିନ୍ ଗୋଟେ ସାଧାରଣ ଝିଅ ନୁହେଁ। ତା ପାଇଁ ଆମେ କେମିତିକା ବର ଖୋଜିବା? ତାହେଲେ ପୁରୋହିତଙ୍କୁ କୁହ ନା, ଝିଅ ପାଇଁ ବର ଖୋଜିବେ। ତା ପରଦିନ ପୁରୋହିତେ ତିନି ଜଣ ପୁଅ ପିଲାଙ୍କୁ ନେଇକିରି ହରିଆ ଘରକୁ ଆସିଲେ। ଏ ତିନି ଜଣ ଯାକ ବହୁତ ଭଲ ପରିବାରର ଅଟନ୍ତି। ଘର ଦ୍ୱାର ବି ଭଲ, ଆଉ ଏ ତିନି ଜଣ ଯାକ ଭଲ କାମ ବି କରନ୍ତି। ୟା ନା ମଦନ, ଆଉ ଇଏ ଜଣେ କୃଷକ, ଆଉ ୟାର 100 ଏକର ଜମି ବି ଅଛି। ଆଉ ଇଏ ଶମ୍ଭୁ, ଏହାର ଲୁହାର ଦୋକାନ ଅଛି। ଆଉ ଇଏ ନନ୍ଦନ, ଇଏ ସୁନା ବେପାର କରେ। ଭଲ ଭଲ। ହେଲେ ପୁରୋହିତ ବାବୁ, ଆମକୁ କିଛି ସମୟ ଦିଅନ୍ତୁ। ଆମେ ଦି ଜଣ ଚିନ୍ତା କରି ଆପଣଙ୍କୁ ଜଣେଇବୁ। ପୁରୋହିତେ ଏବଂ ସେ ତିନି ଜଣ ପୁଅ ସେଇଠୁ ପଳେଇ ଆସିଲେ। ଆଉ ତାପରେ ସୁଷମା ମୁସ୍କିନ୍କୁ ପଚାରିଲା, ଝିଅ, ତତେ ଏଇ ତିନି ଜଣଙ୍କ ଭିତରୁ କିଏ ପସନ୍ଦ ଆସିଲା? କେହି ବି ନୁହଁ। ମୁସ୍କିନ୍ ଘର ଭିତରକୁ ପଳେଇଲା, ଆଉ ସୁଷମା ଏବଂ ହରିଆ ଚିନ୍ତାରେ ପଡ଼ିଗଲେ। ଆଉ ଥରେ ପୁଣି ବର୍ଷା ଋତୁ ଆରମ୍ଭ ହେଲା, ଆଉ ଆଜି ବି ସେଇଦିନ ଭଳି ବହୁତ ବର୍ଷା ହଉଥିଲା। ଆଉ ଥରେ ପୁଣି ହରିଆର କବାଟରେ ଠକ ଠକ ଶବ୍ଦ ହେଲା, ଆଉ ଏଥରକ ତାଙ୍କ ଦ୍ୱାରରେ ମୂଷାଙ୍କର ଗୋଟିଏ ସମୂହ ଥିଲା। ତାଙ୍କ ଭିତରୁ ଗୋଟିଏ ମୂଷା ତାର ରୂପ ବଦଳେଇଲା। ଏସବୁ ଦେଖି ହରିଆ ଆଶ୍ଚର୍ଯ୍ୟ ହେଇଗଲା। ପ୍ରଣାମ। ଆପଣଙ୍କର ଏ ଝିଅ
ଆମରି ସମ୍ପ୍ରଦାୟର ଅଟେ। ମୁଁ ଜାଣିଛି ଆଜ୍ଞା। ଝିଅର ବାହାଘର କୌଣସି ସାଧାରଣ ପୁଅ ସହିତ ହେଇପାରିବନି। ମୁଁ ଚାହୁଁଛି କି ଆପଣ ଆମ ସମାଜରୁ କାହାକୁ ଆପଣଙ୍କ ଝିଅ ପାଇଁ ବର ବାଛନ୍ତୁ। ହେଲେ ମୋର ଗୋଟେ ସର୍ତ୍ତ ଅଛି। କେମିତିକା ସର୍ତ୍ତ? ମୁଁ ଯାହାକୁ ପସନ୍ଦ କରିବି ତାକୁ ତାର ରୂପ ବଦଳେଇକି ସବୁଦିନ ପାଇଁ ଆମ ସହିତ ରହିବାକୁ ପଡ଼ିବ। ଠିକ୍ ଅଛି। ହରିଆ ସବୁ ପୁଅମାନଙ୍କୁ ଦେଖିଲା ଏବଂ ତାଙ୍କ ମଧ୍ୟରୁ ଜଣକୁ ବାଛିଲା। ମୁସ୍କିନ ଆଉ ସେ ମୂଷାର ବାହାଘର ଧୁମଧାମରେ ହେଇଗଲା। ଆଉ ତାପରେ ସେ ଦି ଜଣ ସବୁଦିନ ପାଇଁ ହରିଆ ଆଉ ସୁଷମା ସହିତ ରହିଲେ। ଗୋଟେ ବିର୍ଜୁ ନାମ ଥିବା ଗରିବ କୃଷକଟିଏ ଥିଲା। ତା ପାଖରେ ମାତ୍ର ଛୋଟ ଜାଗାଟେ ଥିଲା। ବିର୍ଜୁର ଜାଗା ବହୁତ ଅନୁର୍ବର ଥିଲା। ସେ ବର୍ଷ ସାରା ସେ ଜାଗାରେ କାମ କରି ଦିନ ରାତି ଏକ କରିଦେଉଥିଲା, କିନ୍ତୁ ସେ ଜାଗାରେ କିଛି ଫସଲ ବି ହେଉନଥିଲା। ଗୋଟିଏ ଦିନ ସେ ଥକି ପଡ଼ିଥିଲା। ବିର୍ଜୁ ତାର ଜମିର ଗୋଟିଏ କୋଣରେ ବସି ଭାବିବାକୁ ଲାଗିଲା, ଏବେ ମୁଁ ଏଇ ଜମିରେ କ'ଣ କରିପାରିବି? ମୋ ଦ୍ୱାରା ଯେତିକି ସମ୍ଭବ ହେଲା ସେତିକି ପରିଶ୍ରମ ମୁଁ କରିଛି, କିନ୍ତୁ କିଛି ବି ଲାଭ ହିଁ ହେଉନାହିଁ। ତେବେ ବିର୍ଜୁର ଆଖି ସେଇଠି କିଛି ଦୂରରେ ଥିବା ସାପର ଗାତ ଉପରେ ପଡ଼ିଲା। ଆଏ, କ'ଣ ଇଏ ଗାତ ଆଗରୁ ଏଇଠି ଥିଲା? ମୁଁ ତ କେବେ ବି ଆଗରୁ ଏ ଗାତକୁ ଏଇଠି ଦେଖିନଥିଲି। ଲାଗୁଛି ନାଗରାଜ ମୋ ଉପରେ ରାଗିଛନ୍ତି। ସେଇଥିପାଇଁ ମୁଁ ଏଇ ଜମିରେ କିଛି ବି ଚାଷ କରିପାରୁନାହିଁ। ଏବେ ମୋତେ ୟାଙ୍କୁ ମନେଇବାକୁ ପଡ଼ିବ। ବିର୍ଜୁ ଗୋଟିଏ ଗିନାରେ ନାଗରାଜାଙ୍କ ପାଇଁ କ୍ଷୀର ଆଣିଲା। ବିର୍ଜୁ ସେ ଗିନା ଗୁମ୍ଫା ବାହାରେ ରଖିଲା ଆଉ କହିଲା, ହେ ନାଗ ଦେବତା, ଏକଥା ମୁଁ ଆଗରୁ ଜାଣିନଥିଲି କି ଆପଣ ଏଠାରେ ବାସ କରୁଛନ୍ତି। ଆଜିଠୁ ମୁଁ ସବୁଦିନ ଆପଣଙ୍କ ପାଇଁ ଆପଣଙ୍କ ମନପସନ୍ଦର କ୍ଷୀର ନେଇକି ଆସିବି। ଦୟାକରି ଆପଣ ଏଇ କ୍ଷୀରକୁ ପାନ କରନ୍ତୁ। ପୁଣି ବିର୍ଜୁ ସେଠାରୁ ଚାଲିଗଲା। ତା ପରଦିନ ଯେତେବେଳେ ବିର୍ଜୁ ଗିନା ଆଣିବା ପାଇଁ ସେଠାରେ ଯାଇ ପହଞ୍ଚିଲା, ସେ ପୁରା ଚମକି ପଡ଼ିଲା ଆଉ ଆଶ୍ଚର୍ଯ୍ୟ ବି ହେଇଗଲା। ସେ ଗିନାରେ ଗୋଟିଏ ସୁନାର ଟଙ୍କା ଥିଲା। ହେ ନାଗ ଦେବତା, ଆପଣଙ୍କର ମୋ ଉପରେ ବହୁତ କୃପା ଅଛି। ବିର୍ଜୁ ସେ ଟଙ୍କାଟା ନିଜ ପକେଟରେ ରଖିଲା। ପୁଣି କ'ଣ ହେଲା? ବିର୍ଜୁ ଗିନାକୁ ନେଇ ସେଥିରେ କ୍ଷୀର ଭର୍ତ୍ତି କରି ନାଗରାଜାଙ୍କ ଗାତ ବାହାରେ ଆଣି ରଖିଦେଲା। ଏଇ କାର୍ଯ୍ୟ କିଛି ଦିନ ଯାଏ ଚାଲିଲା। ଆଉ ସବୁଦିନ ବିର୍ଜୁକୁ ଗୋଟିଏ ସୁନାର ଟଙ୍କା ମିଳୁଥିଲା। ନାଗରାଜାଙ୍କର କୃପାରୁ ବିର୍ଜୁ ବହୁତ ଖୁସି ଥିଲା। ତାକୁ କୋଉ ବି ଜିନିଷର ଚିନ୍ତା ନଥିଲା। ଗୋଟେ ଦିନର କଥା, ବିର୍ଜୁ ତା ଘରର ଖଟିଆ ଉପରେ ବସିଥିଲା। ତା ପୁଅ ଦୀପ ତା ପାଖକୁ ଦୌଡ଼ିକି ଆସିଲା। ବାପା, ବାପା, ଆରେ ଆଗକୁ ଆଉ କିଛି କହିବୁ ନା ବାପା ବାପା ବୋଲି ଖାଲି ଚିଲ୍ଲଉଥିବୁ? ଖୁଡି ଖବର ପଠେଇଛନ୍ତି କି ଘନଶ୍ୟାମ ଦାଦା ଆଉ ଏ ଦୁନିଆରେ ନାହାନ୍ତି। ହଁ ହଁ ବାପା। କ'ଣ ହେଲା? ଘନଶ୍ୟାମ ଦାଦା ଆଉ ନାହାନ୍ତି? ହେ ଭଗବାନ, ମତେ ଏବେ ସେଠିକି ଯିବାକୁ ହବ। କିନ୍ତୁ ନାଗ ଦେବତା? କଣ ନାଗ ଦେବତା? ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଭଲ କରି ଶୁଣ। ଆମ ଜମି ଡାହାଣ ପାଖରେ ଗୋଟିଏ ନାଗ ଦେବତାଙ୍କର ଗାତ ଅଛି। ତତେ ସେଇଠି ସବୁଦିନ ଗୋଟିଏ ଗିନାରେ କ୍ଷୀର ଦେବାର ଅଛି। ଯାହା ବି ତତେ ସେ ଗିନାରୁ ମିଳିବ ତାକୁ ବହୁତ ସାବଧାନରେ ନିଜ ପାଖରେ ସମ୍ଭାଳିକିରି ରଖିବୁ। ଠିକ ଅଛି? ବିର୍ଜୁ ଆଉ ଗୋଟେ ଗାଁକୁ ବାହାରି ପଡ଼ିଲା। ଆଉ ତା ପରଦିନ ଯେମିତି ବିର୍ଜୁ ତା ପୁଅକୁ କହିଥିଲା, ଦୀପକ ସେମିତି ହିଁ ଗୋଟିଏ ଗିନାରେ କ୍ଷୀର ନେଇ ନାଗରାଜାଙ୍କ ଗାତ ପାଖରେ ପହଞ୍ଚିଲା। ଆଉ ସିଏ ସେଠାରେ ରଖିଦେଇ ସେଠାରୁ ଚାଲିଗଲା।
ତାପରେ ଯେତେବେଳେ ସେ ଗିନା ନେବାକୁ ସେଠାରେ ଆସି ପହଞ୍ଚିଲା, ସେ ଗିନାରେ ସୁନାର ଟଙ୍କା ଦେଖି ଚମକି ପଡ଼ିଲା। ଆରେ ବାପରେ, ଏଇଟା ତ ଗୋଟେ ସୁନାର ଟଙ୍କା। ସେଥିପାଇଁ ବୋଧେ ବାପା ମତେ ୟାକୁ ସମ୍ଭାଳି ରଖିବାକୁ ଆଦେଶ ଦେଇକି ଯାଇଥିଲେ। ଦୀପକ ସେ ଟଙ୍କାକୁ ତା ପକେଟରେ ରଖିଲା। ତା ପରଦିନ ସକାଳେ ଦୀପକ ସେ କ୍ଷୀରର ଗିନାକୁ ଗାତ ବାହାରେ ନେଇ ରଖିଲା। ଯେତେବେଳେ ସେ ଦେଖିବାକୁ ଆସିଲା, ସେ ଆଉ ଥରେ ସେ ଗିନାରେ ସୁନାର ଟଙ୍କା ପାଇଲା। କିନ୍ତୁ ଦୀପକ ଏବେ ଭାବିଲା, ମତେ ଲାଗୁଛି ଏ ନାଗ ଗୁମ୍ଫାରେ ବହୁତ ଗୁଡ଼ିଏ ସୁନାର ଟଙ୍କା ଅଛି। କିନ୍ତୁ ମତେ ଲାଗୁଛି ଏ ନାଗ ବହୁତ କଞ୍ଜୁସ, ସେଥିପାଇଁ ସବୁଦିନ ଗୋଟିଏ ଟଙ୍କା ଦେଉଛି। କିନ୍ତୁ ମୁଁ କାଲି ୟାର ସବୁ ଟଙ୍କା ନେଇଯିବି। ପୁଣି ଆଉ ଥରେ ଦୀପକ ନାଗ ଦେବତାଙ୍କ ପାଇଁ ଗିନାରେ କ୍ଷୀର ଭର୍ତ୍ତି କରି ଆଉ ସେ ଗିନା ଗାତ ପାଖରେ ନେଇ ରଖିଲା। ଆଉ ପୁଣି ଅଳ୍ପ ଦୂରରେ ରହି ଲୁଚିଗଲା। ନାଗରାଜା କେମିତି ବାହାରକୁ ଆସିବେ ଦେଖିବାକୁ ଅପେକ୍ଷା କଲା। ଯେତେବେଳେ ନାଗରାଜା ତାଙ୍କ ଗାତରୁ ବାହାରକୁ ଆସିଲେ, ଦୀପକ ଗୋଟେ ବାଡ଼ିରେ ତାଙ୍କୁ ବାଡ଼େଇବାରେ ଲାଗିଲା। ନାଗରାଜା ରାଗିଗଲେ ଆଉ ସେ ଦୀପକକୁ ଚୋଟ ମାରିଦେଲେ। ଆଉ ଦୀପକର ସେଇଠି ମୃତ୍ୟୁ ହେଇଗଲା। ଆଉ ବିର୍ଜୁ ଯେତେବେଳେ ଘରକୁ ଫେରି ଦେଖିଲା, ତା ଘରେ ବହୁତ ଭିଡ଼ ହେଇଛି। ଆଉ ଯେତେବେଳେ ସେ ଦେଖିଲା ଦୀପକ ମରିଯାଇଛି, ସେ ଜୋରରେ କାନ୍ଦିବାକୁ ଲାଗିଲା। ବହୁ ସମୟ କାନ୍ଦିବା ପରେ ବିର୍ଜୁ ସେଠୁ ଉଠିଲା ଆଉ ନାଗରାଜାଙ୍କ ଗାତ ପାଖରେ ଯାଇ ପହଞ୍ଚିଲା। ହେ ନାଗ ଦେବତା, ମୋ ପୁଅ ତୁମର କି କ୍ଷତି କରିଥିଲା ଯେ ଆପଣ ତାକୁ ହିଁ ଚୋଟ ମାରିଦେଲେ? ମୁଁ ଆପଣଙ୍କର ଏତେ ସେବା ଯତ୍ନ କଲି, ଆଉ ଆପଣ ମୋରି ପୁଅକୁ ହିଁ ଚୋଟ ମାରିଦେଲେ। ବିର୍ଜୁର କାନ୍ଦ ଶୁଣି ନାଗରାଜା ବାହାରକୁ ଆସିଲେ। ମୁଁ ତମ ପୁଅକୁ ଚୋଟ ମାରିଲି କାହିଁକି ନା ସେ ମତେ ବାଡ଼ିରେ ମାରିବାକୁ ଚେଷ୍ଟା କରୁଥିଲା। ତା ମନରେ ସୁନା ଟଙ୍କା ପାଇବାର ଲୋଭ ଥିଲା। ସେ ମତେ ମାରିକି ସବୁ ସୁନା ଟଙ୍କା ନେବାକୁ ଚାହୁଁଥିଲା। ହେ ଭଗବାନ, ଦୀପକ, ଏ ତୁ କଣ କଲୁ? ମୁଁ ତୁମର ଦୁଃଖକୁ ବୁଝିପାରୁଛି, ଆଉ ତୁମେ ସବୁବେଳେ ମୋ ସେବା କରି ଆସିଛ। ସେଥିପାଇଁ ମୁଁ ତୁମ ପୁଅର ଜୀବନ ଫେରେଇ ଦଉଛି। କିନ୍ତୁ ମୁଁ ତୁମ ଜମି ଛାଡ଼ିକି ସବୁଦିନ ପାଇଁ ଚାଲି ଯାଉଛି। ନାଗ ଦେବତା ଦୀପକକୁ ତା ଜୀବନ ଫେରେଇ ଦେଲେ ଆଉ ସେ ବିର୍ଜୁର ଜମିରୁ ଚାଲିଗଲେ। ଏ କାହାଣୀରୁ ଆମେ ଏଇଆ ଶିଖିଲୁ ଯେ ଆମକୁ ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ହେବା ଉଚିତ। ଲୋଭରେ କଲେ ଆମର ସବୁବେଳେ କ୍ଷତି ହିଁ ହେଇଥାଏ।